ଜଣଙ୍କ ନେତୃତ୍ୱ ସର୍ବଦା ଶ୍ରେଷ୍ଠ ହୋଇଥାଏ। ନିଜ ଶରୀରକୁ ଦେଖ, 2ଟି ଆଖି, 2ଟି ହାତ ଏବଂ 32ଟି ଦାନ୍ତ, 20ଟି ଆଙ୍ଗୁଠି, ହଜାର ହଜାର ସ୍ନାୟୁ ରହିଛି, କିନ୍ତୁ ମସ୍ତିଷ୍କ କେବଳ ଗୋଟିଏ। ଆଉ ଏହି ମସ୍ତିଷ୍କର ନିର୍ଦ୍ଦେଶରେ ଶରୀରର ପ୍ରତିଟି ଅଙ୍ଗ ସନ୍ତୁଳନ ରକ୍ଷା କରି ସୁଚାରୁ ରୂପେ କାର୍ଯ୍ୟ କରିଥାନ୍ତି। କିନ୍ତୁ ମସ୍ତିଷ୍କ ଯଦି 1ରୁ ଅଧିକା ହୁଏ, ତେବେ ଶରୀର ବିକୃତ ହୋଇଯାଏ ଅଥବା ରୋଗାଗ୍ରସ୍ତ। ସେଥିପାଇଁ ଆଖି, କାନ, ନାକ, ପାଦ ଭଳି ସହାୟକ ଆଉ ପରାମର୍ଶଦାତାମାନଙ୍କୁ ପାଖରେ ରଖ। କିନ୍ତୁ ଯଦି ନେତୃତ୍ୱ ଓ ନିର୍ଣ୍ଣୟ ନେବାର ଅଧିକାର କେବଳ ଗୋଟିଏ ବ୍ୟକ୍ତିଙ୍କ ହାତରେ ରୁହେ, ତେବେ ଯାଇ ଶରୀର ସନ୍ତୁଳିତ ରହି ସ୍ଥିରତା ଆସିଥାଏ। ନୀତି ମୋର, ନିୟତି ଆପଣଙ୍କର।